ପ୍ରଫେସର ଦାସ, ଆପଣଙ୍କ ମତରେ କ'ଣ ଓଡ଼ିଶା ପାଇଁ ସବୁଠୁ ବେଶୀ ଆବଶ୍ୟକ, କେଉଁ କ୍ଷେତ୍ର ପାଇଁ ଅର୍ଥ ଯୋଗାଣ ଆପଣଙ୍କର ରହିଛି ଯେଉଁଟାକୁ ରାଜ୍ୟ ସରକାର ତାଙ୍କ ବଜେଟ୍ରେ ପ୍ରାୟୋରିଟି ଦେବେ ବା ଅଗ୍ରାଧିକାର ଦେବେ ଆପଣଙ୍କୁ ଲାଗୁଛି ଏବଂ ଦେବା ଉଚିତ ବୋଲି ଆପଣ ଭାବୁଛନ୍ତି? ନମସ୍କାର, ମୁଁ କହିବି ଯେ ଆମର ପାଣ୍ଡେମିକ ସମୟରେ ଯେଉଁ ଯେଉଁ ଦୁର୍ବଳତା ଆମର ଜଣାପଡ଼ିଥିଲା, ଆମେ ସେଇ ଦୁର୍ବଳତାକୁ କେମିତି ଆମେ ସୁଦୃଢ଼ ମାନେ ତାକୁ ମାନେ ମରାମତି କରିପାରିବା ଆଉ ସୁଦୃଢ଼ କରିପାରିବା, ସେଇ କ୍ଷେତ୍ରକୁ ଆମେ ତା ଉପରେ ଗୁରୁତ୍ୱ ଦେବା ଉଚିତ ବୋଲି ମୁଁ ଭାବିବି। ତ ସେଇଥିରୁ ଆମେ ଯଦି ମାନେ କେଉଁ କେଉଁ ଗୁଡ଼ାକ ମାନେ ଏମିତି ଭାବରେ ଆଲୋଚନା କରିବା, ତାହେଲେ ପ୍ରଥମତଃ ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ କଥା ଆସିବ। ତ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମେ କ'ଣ କରିବାର ଆବଶ୍ୟକତା ରହିଛି, ଆପଣ ଦେଖିଥିବେ ଯେହେତୁ ଏଇଥର କେନ୍ଦ୍ର ବଜେଟ୍ରେ ବର୍ତ୍ତମାନ ଯୋଜନା କରାଯାଇଛି ଯେ ବ୍ଲକ ସ୍ତରର ପ୍ରତ୍ୟେକ ହସ୍ପିଟାଲରେ ସମସ୍ତ ପ୍ରକାର ଭିତ୍ତିଭୂମି ରହିବ, ଯେମିତିକି ଆପଣ ସବୁ ପ୍ରକାରର ମାନେ ଟେଷ୍ଟ କରିପାରିବେ ବା ସବୁ ପ୍ରକାର ସୁବିଧା ପାଇପାରିବେ, ସେଇ ପ୍ରକାର କରିବା ଉଚିତ। ତେଣୁ ଯଦି କେନ୍ଦ୍ର ସରକାର ଏଇଥିପାଇଁ ଯୋଜନା କରୁଛନ୍ତି, ତ ତା ପାଇଁ ରାଜ୍ୟ ସରକାର ବି ସେଇ ପ୍ରକାର କରିବା ଉଚିତ। କାହିଁକି ଆପଣ ଦେଖିବେ ଯେ ଆମର କୋଭିଡ ସମୟରେ ଆମେ ଦେଖିଲେ ଯେ ଆମର ଜିଲ୍ଲା ପ୍ରତ୍ୟେକ ଜିଲ୍ଲାରେ ନାହିଁ ହସ୍ପିଟାଲ, ସେଥିରେ ଆମେ ନୂଆ ଭାବେ କୋଭିଡ ହସ୍ପିଟାଲ କରିବାକୁ ପଡ଼ିଲା। ତ ତେଣୁ ଆମର ଏକ୍ଜିଷ୍ଟିଂ ଫାସିଲିଟିକୁ କେମିତି ଅଧିକ ସୁଦୃଢ଼ କରିବ ତା ଉପରେ ଗୁରୁତ୍ୱ ଦେବା ଉଚିତ। କାରଣ ଆମେ ଦେଖିଛେ, ମୁଁ କହୁଛି ଯେ ନୂଆ ମେଡିକାଲ କଲେଜ ଖୋଲିବ, କାରଣ ଆମର ଏଇ ଭିତରେ ଅନେକ ନୂଆ ମେଡିକାଲ କଲେଜ ଯେହେତୁ ଓଡ଼ିଶାରେ ଖୋଲା ଯାଇସାରିଛି, ତ ବର୍ତ୍ତମାନ ସେଇ ମେଡିକାଲ କଲେଜ ଗୁଡ଼ାକର ଭିତ୍ତିଭୂମି ସୁଦୃଢ଼ କରିବା, ସେଥିରେ ନୂଆ ନୂଆ ଡାକ୍ତର କେମିତି ନିଯୁକ୍ତି ଦେବା, ତା ସହିତ ଯୋଉ ଯାହା ଯାହା ସରଞ୍ଜାମ ଦରକାର ସବୁ ପ୍ରକାର ଚିକିତ୍ସା ବା ସବୁ ପ୍ରକାର ଟେଷ୍ଟ କରିବା ପାଇଁ ତାକୁ ପ୍ରଥମେ ଉପଲବ୍ଧ କରାଇବା ଉଚିତ। ଦ୍ୱିତୀୟ କଥା ଆସିଲା ଆମର ଶିକ୍ଷା କ୍ଷେତ୍ରରେ, ଆପଣ ଦେଖନ୍ତୁ ଏବେ ଆମେ ବହୁତ ଅନିର୍ଦ୍ଦିଷ୍ଟ ଭିତରେ ଚାଲିଛେ ଯେ ପୁଣି ଆଉ ଥରେ ମହାମାରୀ ଆସିଯିବ କି ପୁଣି ଆଉ ଥରେ ମାନେ ଲକଡାଉନ ଆଡ଼କୁ ପଳେଇଯିବା କି, ଏଇ ପ୍ରକାର ଗୋଟେ ଡର ବର୍ତ୍ତମାନ ସମସ୍ତଙ୍କ ଭିତରେ ରହିଛି। ତ ତା ଭିତରେ ଆମର ଶିକ୍ଷା ବ୍ୟବସ୍ଥାଟା ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ ହେଇଛି ସାରା ଆମର ଗତ ବର୍ଷ ସାରା। ତେଣୁ ଏଇ ଭିତରେ ଆମେ ଯୋଉ ଅନଲାଇନ୍ ଶିକ୍ଷା ବ୍ୟବସ୍ଥାକୁ କେମିତି ସୁଦୃଢ଼ କରିପାରିବା, ଯଦି ବି ଆଉ ଥରେ ସେମିତି ପରିସ୍ଥିତି କେବେ ଭବିଷ୍ୟତରେ ଉପୁଜେ ନଉଛୁ, ଆମେ ଚାହିଁବା ଯେ ଏଇଟା ନ ହଉ ବୋଲି, ଆମେ ଫିଜିକାଲି ଅନଲାଇନ୍ ଫିଜିକାଲ ଏଜୁକେସନ ଚାଲୁ ବୋଲି ଆମେ ନିଶ୍ଚିତ ଭାବରେ ଆଶା ରଖିବା ଉଚିତ। କିନ୍ତୁ ଆମେ ସ୍କୁଲ କଲେଜ ଗୁଡ଼ାକୁ ଯଦି ଆମେ ଭିତ୍ତିଭୂମି ଏଥିରେ ତିଆରି କରିବା ନାହିଁ, ତାହେଲେ ଆଗାମୀ ଦିନରେ ଆମେ ଏଇ ଯୋଉ ଯଦି ଚ୍ୟାଲେଞ୍ଜ ଆସେ ଆମେ ସେଥିରେ ପାର୍ଟିସିପେଟ କରି ମାନେ ତାକୁ ଫେସ୍ କରିପାରିବା ନାହିଁ। ଆଉ ତା ସହିତ ଆମର ନିଯୁକ୍ତି, ନିଯୁକ୍ତି କ୍ଷେତ୍ରରେ ଆପଣ ଦେଖିବେ ଯେ ଅନେକ ଆମର ଯୋଉ ଭାଇମାନେ ଯୋଉ ଅନ୍ୟ ରାଜ୍ୟରେ କାମ କରୁଥିଲେ ପ୍ରବାସୀ ଶ୍ରମିକ ମାନେ, ସେମାନେ ଆମ ରାଜ୍ୟକୁ ଆସିଲେ ପୁଣି ଫେରିକି ପଳେଇଗଲେ, ଆଉ ଯେହେତୁ ଆମ ସେମାନେ ବହୁତ ଦିନ ରହିଲେ ଏଠି କାମ ଦାମ କିଛି ମିଳିଲା ନାହିଁ। ତ ବର୍ତ୍ତମାନ ସେଇ ପ୍ରକାର ଆମେ କ'ଣ ନିଯୁକ୍ତି ସୁଯୋଗ ଏଠି ସୃଷ୍ଟି କରିପାରିବା ଆମ ରାଜ୍ୟରେ, ତ ତା ଉପରେ ମଧ୍ୟ ଆମେ ଗୁରୁତ୍ୱ ଦେବା ଉଚିତ।